ଆପଣମାନେ କେବେ ନା କେବେ ନିଜ ଜେଜେମା କିମ୍ବା ବଡ଼ମାନଙ୍କଠାରୁ ଶୁଣିଥିବେ ଯେ ରାତିରେ ଆଇନା ଦେଖିବା ଅଶୁଭ କିମ୍ବା ରାତିରେ ଆଇନା ଦେଖିଲେ କୁଆଡ଼େ ଭୂତ ଦେଖାଯାଏ। କିନ୍ତୁ ଆପଣ କେବେ ଚିନ୍ତା କରିଛନ୍ତି, ଏହି କଥା ପଛରେ କିଛି ସତ୍ୟତା ଅଛି ନା ଏହା କେବଳ ଏକ ଅନ୍ଧବିଶ୍ୱାସ? ଆଜିର ଏହି ଭିଡିଓରେ ଆମେ ଏହି ପୁରୁଣା ମାନ୍ୟତା ପଛରେ ଥିବା ରହସ୍ୟର ପର୍ଦ୍ଦାଫାଶ କରିବା। ପୁରାତନ କାଳରୁ ଭାରତ ସମେତ ଅନେକ ଦେଶରେ ଆଇନାକୁ ନେଇ ଅନେକ ମାନ୍ୟତା ରହିଛି। ଅନେକ ବିଶ୍ୱାସ କରନ୍ତି ଯେ ରାତିରେ ଆଇନା ନକାରାତ୍ମକ ଶକ୍ତିକୁ ଆକର୍ଷିତ କରେ। ଏମିତି କୁହାଯାଏ ଯେ ରାତିରେ ଆଇନା ଦେଖିଲେ ମଣିଷର ଆୟୁଷ କମିଯାଏ କିମ୍ବା ସ୍ୱପ୍ନରେ ଖରାପ ଦୃଶ୍ୟ ଦେଖାଯାଏ। ଏହା ପଛରେ ଲଜିକ୍ କ'ଣ? ସେତେବେଳେ ବିଜୁଳି ବା ଇଲେକ୍ଟ୍ରିସିଟି ନଥିଲା। କେବଳ ଦୀପ ବା ଲଣ୍ଠନ ଆଲୁଅରେ ନିଜର ପ୍ରତିବିମ୍ବ ଅସ୍ପଷ୍ଟ ଓ ଭୟଙ୍କର ଦେଖାଯାଉଥିଲା, ଯାହା ଲୋକଙ୍କୁ ଭୟଭୀତ କରୁଥିଲା। ସେଥିପାଇଁ ହୁଏତ ବଡ଼ମାନେ ଏଭଳି ନିୟମ କରିଥିଲେ। ଏବେ ଆସନ୍ତୁ ଜାଣିବା ବିଜ୍ଞାନ ଏହାକୁ କିପରି ବ୍ୟାଖ୍ୟା କରୁଛି। ଯଦି ଆପଣ ରାତିରେ କମ୍ ଆଲୁଅରେ ଆଇନାକୁ କିଛି ସମୟ ଏକାଗ୍ରତାର ସହ ଚାହିଁବେ, ତେବେ ଆପଣଙ୍କୁ ନିଜ ମୁହଁ ବଦଳିଲା ଭଳି ଲାଗିବ। କେତେବେଳେ ଲାଗିବ ମୁହଁଟି ବଙ୍କା ହୋଇଯାଉଛି ତ କେତେବେଳେ ଲାଗିବ ପଛରେ କେହି ଠିଆ ହୋଇଛି। ଏହାକୁ କୁହାଯାଏ ଟ୍ରକ୍ସଲର ଇଫେକ୍ଟ। 1804 ମସିହାରେ ଇଗ୍ନାଜ ଟ୍ରକ୍ସଲର ଏହାକୁ ଆବିଷ୍କାର କରିଥିଲେ। ଯେତେବେଳେ ଆମେ କୌଣସି ଜିନିଷକୁ ଅନେକ ସମୟ ଧରି ଚାହିଁ ରହୁ, ଆମ ମସ୍ତିଷ୍କ ସେହି ଜିନିଷର ଅଦରକାରୀ ତଥ୍ୟକୁ ଫିଲ୍ଟର କରିଦିଏ। କମ୍ ଆଲୁଅରେ ଆଖି ସବୁ ଜିନିଷ ସ୍ପଷ୍ଟ ଦେଖିପାରେ ନାହିଁ। ଫଳରେ ମସ୍ତିଷ୍କ ନିଜ କଳ୍ପନା ଅନୁସାରେ ସେହି ଖାଲି ସ୍ଥାନକୁ ପୂରଣ କରିବାକୁ ଚେଷ୍ଟା କରେ। ଏହି କାରଣରୁ ଆମକୁ ଆଇନାରେ ଭୟଙ୍କର ଆକୃତି ଦେଖାଯାଏ। ଏହା କୌଣସି ଭୂତ ନୁହେଁ, ବରଂ ଆମ ମସ୍ତିଷ୍କର ଏକ ଭିଜୁଆଲ ଇଲ୍ୟୁଜନ। ଇଟାଲୀର ଜଣେ ମନୋବିଜ୍ଞାନୀ ଜିଓଭାନି କ୍ୟାପ୍ୟୁଟୋ 2010ରେ ଏକ ପରୀକ୍ଷା କରିଥିଲେ। ସେ 50 ଜଣ ବ୍ୟକ୍ତିଙ୍କୁ କମ୍ ଆଲୁଅରେ 10 ମିନିଟ୍ ପାଇଁ ଆଇନା ଦେଖିବାକୁ କହିଥିଲେ, ଯାହାର ଫଳାଫଳ ଅତି ଆଶ୍ଚର୍ଯ୍ୟକର ଥିଲା। 66% ଲୋକ ନିଜ ମୁହଁରେ ବଡ଼ ଧରଣର ପରିବର୍ତ୍ତନ ଦେଖିଥିଲେ। 18% ଲୋକଙ୍କୁ କୌଣସି ଜନ୍ତୁର ମୁହଁ ଦେଖାଯାଇଥିଲା ଏବଂ 28% ଲୋକଙ୍କୁ ଜଣେ ଅଜଣା ବ୍ୟକ୍ତିର ମୁହଁ ଦେଖାଯାଇଥିଲା। ଏହା ପ୍ରମାଣ କରେ ଯେ ରାତିରେ ଆଇନା ଦେଖି ଯିଏ ଡରେ, ସେ କୌଣସି ବାହାର ଶକ୍ତିକୁ ନୁହେଁ, ବରଂ ନିଜ ମସ୍ତିଷ୍କର ଭ୍ରମକୁ ଦେଖି ଭୟ କରିଥାଏ। ତେବେ ବନ୍ଧୁଗଣ, ସାରାଂଶ ଏହା ଯେ ରାତିରେ ଆଇନା ଦେଖିଲେ କିଛି ଅଶୁଭ ହୁଏ ନାହିଁ। ପୁରୁଣା କାଳରେ ଅନ୍ଧାର ଯୋଗୁଁ ଏବଂ ମନର ଭୟ ଥିବା ଯୋଗୁଁ ଲୋକମାନେ ଏହାକୁ ମନା କରୁଥିଲେ। ଆଜିର ବିଜ୍ଞାନ ଯୁଗରେ ଆମେ ଜାଣିଲେ ଯେ ଏହା କେବଳ ଆମ ମସ୍ତିଷ୍କର ଏକ ଖେଳ। ଆପଣଙ୍କ ସହ କେବେ ଏମିତି ହୋଇଛି କି? ରାତିର ଆଇନା ଦେଖି ଆପଣ କେବେ ଡରିଛନ୍ତି କି? କମେଣ୍ଟରେ ନିଶ୍ଚୟ ଜଣାନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଲା, ତେବେ ଲାଇକ୍ କରନ୍ତୁ ଏବଂ ଏମିତି ରହସ୍ୟମୟ ତଥ୍ୟ ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।